ଜଙ୍ଗଲ ଘେରାର ଗୋଟେ ନିଆରା ଅଞ୍ଚଳର ପାହାଡି ମଣିଷଟିଏ। ମୁଁ ଜାଣେ ଏ ଜଙ୍ଗଲ ପାହାଡର ଭୂମିରୁ କେମିତି ବଞ୍ଚିବା। ମୋ ଉପରେ ଚନ୍ଦ୍ର, ସୂର୍ଯ୍ୟ ଓ ଅଗଣିତ ତାର ଘେରା ମେଘୁଆ ଆକାଶ, କଳା କଳା ରଜାଙ୍କ ହାତୀ ପରି ଆକାଶକୁ ଛୁଇଁଥିବା ପାହାଡ। ବହୁତ ଥକିଗଲେ ଝରଣା କୂଳରେ ବସି ବିଶ୍ରାମ ନିଏ। ସକାଳ ଠାରୁ ମୁଁ ସଞ୍ଜ ଯାଏ ଦିନର ଘଟଣା ଗୁଡିକ ବିଷୟରେ କଥାବାର୍ତ୍ତା ହୁଏ। ହାତରେ ଖଜୁରୀ ତାଡି ଟିକେ ଆଉ ବିଡିଟେ ଧରି ଖୁସି ଟିକେ କରେ। ଦେହ ହାତ ଘୋଳା ବିନ୍ଧାରୁ ରକ୍ଷା କରିବା ପାଇଁ ମରା ତେଲ ଟିକେ ଲଗେଇ ରାତିରେ ଶୋଇପଡେ। ମୋ ହାତରେ କିନ୍ତୁ ଏବେ କିସ୍ତିରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ। ସେଥିରୁ ଖଣ୍ଡିଏ ଗୀତ ଟିକେ ସିଗ୍ନାଲ ଆସିଲେ ଶୁଣି ଶୁଣି କାମ କରେ। ମୁଁ ଜଣେ ବଞ୍ଚିବାର ବାଦୀ। ଆମ ବାପା, ଜେଜେବାପା ସରଳ ବୃଦ୍ଧ ବ୍ୟକ୍ତିମାନେ ଶିକ୍ଷିତ ନୁହନ୍ତି, କିନ୍ତୁ ପାହାଡି ଜଙ୍ଗଲର ପ୍ରତ୍ୟେକ କୋଣକୁ ଜାଣନ୍ତି। କାରଣ ସେମାନେ କେବଳ ମଣିଷ ନୁହନ୍ତି ଅଥବା ନଈ ମାଛ ଧରାଳି ନୁହନ୍ତି, ବରଂ ଛେଳି, ମେଣ୍ଢା, କୁକୁଡ଼ା ଓ ଗୋରୁଙ୍କୁ କିପରି ନିଜ ପୁଅ ଝିଅ ଭଳି ପାଳିବା ଆଉ ତାଙ୍କ ସହ ସକାଳରୁ ସନ୍ଧ୍ୟା ଯାଏ ସମୟ କାଟିବା ଜାଣନ୍ତି। ନିତିଦିନର କାମ ଆମର ବହୁତ ନିଆରା। ସକାଳ ହେଲେ ଆମେ ରଙ୍ଗ ବାଲ୍ଟି କି ଦଶକୁଜା କାହିଁକି କେଉଁ ଅମଳର ସିଲଭର ଲଟେଟେ ଧରି ଜଙ୍ଗଲକୁ ଯାଇ ଶୌଚ ହେଇ ଆସି ଆମକୁ ଦୟାକରି ସରକାର ଗାଁ ମୁଣ୍ଡରେ ଦେଇଥିବା ଭଙ୍ଗା ଟିଏଲଟାରୁ ପାଣି କାଢି ବାଲ୍ଟି ଗରାରେ ରଖି ରୋଷେଇ କରିଥାଉ। ଆଉ ଝିଅ ବୋହୂ ମାନେ ସକାଳୁ ସକାଳୁ ଗାଧୁଆଟା ସାରି 2 ଦିନରେ ଥରେ ରୋଷେଇ ହେଇଥିବା ସେଇ ବାସି ପଖାଳ ଗଣ୍ଡେ ଖାଇ କାମକୁ ବାହାରି ପଡେ। ମକା, ଧାନ, ବିରି, ମୁଗ, ମାଣ୍ଡିଆ, ବାଦାମ କିଆରିରେ ଘାସ ବାଛୁ, ଅମଳ କରୁ, କିନ୍ତୁ ଆମେ ଆମ ମାଲିକ ସହ ବେଇମାନି କରୁନା। ଯାହା ମିଳେ ଆମେ ଆମ ପିଲା ଛୁଆଙ୍କୁ ଖାଇବାକୁ ଦେଇ ସଚୋଟର ସହ କିପରି ଖଟି ଏ ପେଟଟାକୁ ପୁରାଯିବ ଶିଖାଇଥାଉ। ଛେଳି, ମେଣ୍ଢା ଆଉ କୁକୁଡ଼ାକୁ ବର୍ଷ ବର୍ଷ ଧରି ପାଳୁ, କିନ୍ତୁ ମହାଦେବୀ ଆଗରେ ବଳି ଦେଇ ଆମେ ଆମ ବର୍ଷା ଖରାରୁ ଚାଷକୁ କେମିତି ରକ୍ଷା କରିବୁ ଆଉ ଆମ ଘରେ ସଂସାରକୁ ଘଣ୍ଟ ଘୋଡେଇ କେମିତି ରଖିବୁ ବୋଲି ଛତର ଯାତ୍ରା ବାହାର କରୁ। ସବୁ ଆମ ଜଙ୍ଗଲର ଠାକୁରାଣୀକୁ ଦେଇ ତାପରେ ଆମେ ଅର୍ପଣ ଖାଉ। ପୋଡା ଶୁଖୁଆକୁ ବଢି ବାଡିର ବଉଁଶ କରଡି ଭଜା, ମାଟି ତଳର ସାରୁ ଆଉ ଗଣ୍ଡେ ପଖାଳ, ମାଣ୍ଡିଆ ଯାଉ ଆମର ତିନି ବେଳର ଖାଦ୍ୟ। ଆମେ ଶହ ଶହ ମାଇଲି ଖାଲି ପାଦରେ ଚାଲୁ, କାନ୍ଧରେ କାଠ ବିଡା ଧରି, ଖାଲି ଚୁଲିଟେ ଜାଳିବା ପାଇଁ।